ବିଜେପି ନେତା ନୟନ ମହାନ୍ତିଙ୍କ ହସ୍ତକ୍ଷେପରେ ହଟିଲା ଫ୍ଲିପକାର୍ଟ ଶ୍ରମିକ ଆନ୍ଦୋଳନ। ବିଜେପି ନେତା ନୟନ ମହାନ୍ତିଙ୍କ ହସ୍ତକ୍ଷେପରେ ଶ୍ରମିକଙ୍କ ଦାବି ମାନିଲା ଫ୍ଲିପକାର୍ଟ କର୍ତ୍ତୃପକ୍ଷ। ହଟିଲା ଫ୍ଲିପକାର୍ଟ ଆନ୍ଦୋଳନ। ଆଜି ଆନ୍ଦୋଳନର ଚତୁର୍ଥ ଦିନରେ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଲେ ଚୌଦ୍ୱାର କଟକ ବିଜେପି ନେତା ନୟନ କିଶୋର ମହାନ୍ତି। ଚୌଦ୍ୱାର ଇନ୍ଦ୍ରାଣୀ ପାଟଣା ସ୍ଥିତ ଫ୍ଲିପକାର୍ଟ କମ୍ପାନୀରେ 10 ଦଫା ଦାବି ନେଇ ଶ୍ରମିକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଆସୁଥିଲେ। ଆଜି ଚତୁର୍ଥ ଦିନରେ ଚୌଦ୍ୱାର କଟକ ବିଜେପି ନେତା ନୟନ କିଶୋର ମହାନ୍ତି, ସ୍ଥାନୀୟ ଇନ୍ଦ୍ରାଣୀ ପାଟଣା ମଣ୍ଡଳ ସଭାପତି ଦାମୋଦର ନାୟକ, ଇନ୍ଦ୍ରାଣୀ ପାଟଣା ପଞ୍ଚାୟତର ନାୟବ ସରପଞ୍ଚ ଧନେଶ୍ୱର ନାୟକ, ବିଜେପି ନେତା ଅମୂଲ୍ୟ ଦାସ, ସୁଜିତ କୁମାର ଜେନା, ସଂଘ ସଭାପତି, କିଛି ବିଜେପି କର୍ମୀ ଓ ଆନ୍ଦୋଳନରତ ଶ୍ରମିକ ନେତାଙ୍କୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ସମାଧାନ ପାଇଁ ଆଲୋଚନା କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଅନେକ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦାବି ପୂରଣ ହେବାର ପ୍ରତିଶ୍ରୁତି ମିଳିବା ପରେ ଶ୍ରମିକମାନେ ଧାରଣାରୁ ଉଠିଥିଲେ। ଫ୍ଲିପକାର୍ଟ ତା'ର ଗୋଡାଉନ୍ କରିଛି ଏଠି, ତା'ର 300ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି କାମ କରୁଛନ୍ତି। ଆମର ସବୁ ଜାଗା ଅଧିକାଂଶ ଲୋକ ସ୍ଥାନୀୟ ଲୋକ ଆମର। ସେମାନେ 3-4 ଦିନ କାଳ ବିଭିନ୍ନ ଦାବି ନେଇକି ଫ୍ଲିପକାର୍ଟ ଏଗନେଷ୍ଟରେ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ଗୋଟେ ଆନ୍ଦୋଳନ କରିଥିଲେ, ଯେଉଁଥିରେ କାମ ବନ୍ଦ ଭଳିଆ ସେ ଯାଉନଥିଲେ। ଏବଂ ଯାହା ଉଭୟ ପକ୍ଷକୁ ଆମେ ଆଜି ବୁଝେଇଲୁ, ମ୍ୟାନେଜମେଣ୍ଟକୁ ଆଉ ଆମ କର୍ମୀମାନଙ୍କୁ, ସବୁ ଯେଉଁ ଏମ୍ପ୍ଲୟିମାନଙ୍କୁ, ଶ୍ରମିକମାନଙ୍କୁ, ଯାହା ସମସ୍ତେ ଗୋଟାଏ ସ୍ତରରେ ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ନିଷ୍ପତ୍ତି କରିଛନ୍ତି ଏବଂ ମ୍ୟାନେଜମେଣ୍ଟ ବି ମଧ୍ୟ ତାଙ୍କ କଥା ସହିତ ସହମତ ଅଛି ଯେ ସମସ୍ୟା ତୁଟିଗଲା। ତେଣୁକରି ଆମେ ବି କର୍ମଚାରୀମାନଙ୍କୁ କହୁଛୁ, ଏ ସଂସ୍ଥା ଚାଲୁ, ଭଲ ମଜବୁତରେ ଚାଲୁ, ସେମାନେ ଭଲ ପରିଶ୍ରମ କରନ୍ତୁ। ଆଉ ମ୍ୟାନେଜମେଣ୍ଟକୁ ବି କହିଛୁ ଯେ ମ୍ୟାନେଜମେଣ୍ଟ ତାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ କର୍ମଚାରୀକି ଦେଉ ଏବଂ ଆଉ ପୁନର୍ବାର ଏଭଳି ଘଟଣା ନ ଘଟୁ, ସେ କଥାକୁ ଉଭୟ ପକ୍ଷ ଟିକେ ସଚେତନ ହୁଅନ୍ତୁ। ଏତିକି ଆଜି ଆମର ନିବେଦନ ଥିଲା ମ୍ୟାନେଜମେଣ୍ଟକୁ। ଆମେ ଆସିକି ଏ କଥାକୁ ତୁଟିବାକୁ ପ୍ରୟାସ କଲୁ। ଆଗରୁ ମଧ୍ୟ ଅନେକ ଥର ଏମିତି କହିଛନ୍ତି ଏବଂ ଯାହା ପୁଣି ଯେଉଁ ସମସ୍ୟା ସେ ସମସ୍ୟା ରହିଛି, ଯଦି ପୁଣି ଏଥର ହୁଏ ସେମିତି? ସମସ୍ୟା, ଶୁଣନ୍ତୁ, ସମସ୍ୟା ତିଆରି କରାଯାଏ। ଏ ସମସ୍ୟା ଟା କିଛି ସମସ୍ୟା ନୁହେଁ। କର୍ମଚାରୀଙ୍କର ଯେଉଁ ଦାବି ଥାଏ, ତାକୁ ମ୍ୟାନେଜମେଣ୍ଟ ସାଙ୍ଗରେ ସାମ ଦାନ ଦଣ୍ଡଭେଦ ଯଦି କଥାବାର୍ତ୍ତା କରିବ, ସେ କଥା ତୁଟିଯାଏ। କିନ୍ତୁ ଯଦି ସମସ୍ୟାକୁ ରାଜନୈତିକ ଦୃଷ୍ଟିକୋଣ ଦେଖି କରାଯାଏ, ତାହେଲେ ସେ ସମସ୍ୟା ତୁଟେ ନାହିଁ, ବରଂ ସେ କମ୍ପାନୀ ବନ୍ଦ ହେଇଯାଏ। ଆଉ ଆମେ ଚାହୁଁନୁ ଯେ ଫ୍ଲିପକାର୍ଟ ଚୌଦ୍ୱାର ଛାଡ଼ୁ। ଆମେ ଚାହୁଁନୁ ଓଡ଼ିଶାରେ ମଧ୍ୟ ବଦନାମ ହେଉ ଯେ ଫ୍ଲିପକାର୍ଟ ତାର ଏଠି ଗୋଡାଉନ୍ ବନ୍ଦ କଲା ବୋଲି। ଅଜିତ କୁମାର ଜେନା, ମୁଁ ଆମ ସଂଘର ସଭାପତି। କ'ଣ କହିବେ, ଫ୍ଲିପକାର୍ଟରେ ଆମେ ଦେଖୁଛୁ ବାରମ୍ବାର ଏମିତି ଆନ୍ଦୋଳନ ହେଉଛି, ଦାବି ଶ୍ରମିକ ଅଶାନ୍ତିକି ନେଇକି, ବିଭିନ୍ନ ଦାବି ନେଇକି? ଆଜ୍ଞା, ଏଠି ତ ଯାହା ଚାଲିଛି ଆମ କମ୍ପାନୀର ମନମାନି ପୁରା ଅସହ୍ୟ। ତଥାପି ଆମ ପିଲାମାନେ 3 ଜଣ ପିଲାଙ୍କୁ ଯେଉଁ କାଢ଼ି ଦେଇଥିଲେ, ତାକୁ ଇସ୍ୟୁ କରି ଆମେ 12ଟି ଦଫା ଦାବି ରଖିକିରି ଆମେ ଆନ୍ଦୋଳନରେ ଥିଲୁ। ଆଜି ସେମାନେ ଡକେଇଥିଲେ ଆମକୁ ଆନ୍ଦୋଳନ ଯୋଗୁଁ। ଆଜି ପ୍ରେସିଡେଣ୍ଟ ଆଉ ଆମ ସେକ୍ରେଟାରୀ ରତି ବାବୁଙ୍କୁ ନେଇକିରି ଆଉ ଆମର MLA candidate Choudwar କଟକର ଆମର ନୟନ ବାବୁ, ନୟନ ମହାନ୍ତି ସାର୍ଙ୍କୁ ଆଉ ଆମର ଲୋକାଲର ସମାଜସେବୀମାନେ ଯାଇଥିଲେ। ସମାଧାନ ଏଇଆ ହେଲା ଯେ ସେମାନେ ଯେଉଁ ଆମେ ଯେଉଁ ଦାବି ରଖିଥିଲୁ, ସେମାନେ କହିଲେ ଆମେ ଡାଇରେକ୍ଟ ତ ତାଙ୍କୁ ଯେଉଁଠି ଆପଣ ଦାବି କରୁଛନ୍ତି ସେଠି ରଖିପାରିବୁ ନାହିଁ, ଆଉ ଆମେ 7-8 ଦିନ ଟାଇମ୍ ଦିଅନ୍ତୁ, ଆମେ ଏପଟେ ଏମ୍ଏଚ୍ରେ ଆମେ ତାଙ୍କୁ ଜଏନ୍ କରାଇବୁ। ଆମର ରିକ୍ୱାୟାର୍ଡ଼ ହେଇ ଯେତେବେଳେ ହେଇଯିବ 7-8 ଦିନ ପରେ ଆମେ ନେଇଯିବୁ, ସବୁ ଏଫ୍ସିକି ନେଇଯିବୁ। ଦରମା ବୃଦ୍ଧି ଆଉ ଦରମା ବୃଦ୍ଧି କଥା ଆମେ କରିଥିଲୁ ଯେ ଆମକୁ ସ୍କିଲ୍ର ଦରମା ଦିଆଯାଉ। ସେ ତା ଦେହରେ ସେ କହିଲେ ଯେ ଆମର ଗୋଟାଏ ଫୋରମ୍ ଅଛି, ଯେଉଁଟାକି ଯେତିକି ସ୍କିଲ୍ ଦରକାର ଆମେ ସେତିକି ରିକ୍ୱାୟାର୍ଡ଼ କରୁ, ଆଉ ରିକ୍ୱାୟାର୍ଡ଼ ହିସାବରେ ଯଦି ଆମର ଆବଶ୍ୟକ ପଡ଼ିବ, ତାହେଲେ ଆମେ ନିଶ୍ଚିତ ପିଲାଙ୍କୁ ସ୍କିଲ୍ ପାଇଁକା ସୁଯୋଗ ଦେବୁ। ସଭାପତି ଦାମୋଦର ନାୟକ, ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି। କ'ଣ କହିବେ, ଏଇ ଯେଉଁ ବିବାଦ ଲାଗି ରହିଥିଲା ତାର ସମାଧାନ କ'ଣ ହେଲା? ଫ୍ଲିପକାର୍ଟ ଶ୍ରମିକ ଆନ୍ଦୋଳନ ଯେଉଁ ଦୀର୍ଘ 3 ଦିନ ହେବ ହେଇଥିଲା, ତାର ଆଜି ଆମର ବିଜେପିର ବରିଷ୍ଠ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଆସି ଏହାର ସମାଧାନ ତୁଟେଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଆମର ଶ୍ରମିକ ଆନ୍ଦୋଳନ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଉଭୟ ଉପସ୍ଥିତିରେ ତାଙ୍କର ଡିସ୍କସନ୍ ହେଲା ଯେ ତାଙ୍କର ସବୁ ଇଏ ବି କିଛି ସହିବେ, ସିଏ ବି କିଛି ସହିକି ତାଙ୍କର ସମାଧାନ। ଯେଉଁ ଦାବି ରହିଥିଲା? କମ୍ପାନୀ ତାର ମୁଖ୍ୟ ଦାବି 12 ଦଫା ଥିଲା, ତା ଦେହରୁ 3ଟା ଦଫା ଭିତରେ ଆମର ଆଲୋଚନା ହେଲା। ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ ଆଉ ଆମର ଯେଉଁ ସମାନ ପାରିଶ୍ରମିକ ତାପରେ ଡିସ୍କସନ୍ ହେଲା। ଆଉ ଗୋଟେ ରହିଲା ଆମର ଇଏ ଯେଉଁ 3 ଜଣଙ୍କୁ ଛଟେଇ କରିଛନ୍ତି, ସେ 3 ଜଣଙ୍କୁ ରଖିବେ। ଏବେ କ'ଣ କମ୍ପାନୀ କର୍ତ୍ତୃପକ୍ଷ ମାନିଲେ? କମ୍ପାନୀ ରଖିବେ ବା 3 ଜଣଙ୍କୁ ରଖିବେ। ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, IJB news.